ଆଜିର ନ୍ୟୁଜ ବୁଲେଟିନକୁ ଆରମ୍ଭ କରୁଛୁ ଏକ ତାଜା ଖବରରୁ, ଯାହାକୁ ଆପଣ 2 ଦିନ ଧରି, ଦୀର୍ଘ 2 ଦିନ ଧରି ପ୍ରତୀକ୍ଷା କରିଥିଲେ। ସେ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସେଇ ତିତିଲି ଯାହାକୁ ନେଇକି ଆଜି ସାରା ରାଜ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି, ସେଇ ତିତିଲିକୁ ନେଇକି ଆମର ଆଜି ସ୍ପେଶାଲ ଏପିସୋଡ। ଆପଣମାନେ, ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ସେ ତିତିଲିକୁ ଆମେ ଆଜି କାବୁ କରିଛୁ, ଯାହାକୁ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବୁ ଆଉ ତାର ପ୍ରତିକ୍ରିୟା ନେବୁ ସେଇ ତିତିଲିର। ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ସେ ପୁରା ତିତିଲିର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖେଇବା ପାଇଁ କି ତୁରନ୍ତ ଦେଖାନ୍ତୁ। ଆଉ ଦର୍ଶକ ମାନେ ଅପେକ୍ଷାରେ ରହିଛନ୍ତି। ଛାଡ଼ିଦିଅ, ଛାଡ଼ିଦିଅ ମତେ। ଛାଡ଼ିବିନି କାହାକୁ, ସମସ୍ତଙ୍କୁ ମାରିବି। ତିତିଲି କାହାକୁ ମ୍ୟାଡାମ, ଛାଡ଼ିବିନି। ତିତିଲି ମ୍ୟାଡାମ, ଟିକେ ଶାନ୍ତ ହୁଅନ୍ତୁ, ଟିକେ ଶାନ୍ତ ହୁଅନ୍ତୁ। କୁହନ୍ତୁ। ଶାନ୍ତ ହୁଅନ୍ତୁ ଟିକେ, ଟିକେ ସମ୍ବେଦନଶୀଳ ରଖନ୍ତୁ। ତିତିଲି ମ୍ୟାଡାମ, ଆପଣ ହଠାତ୍ କଣ ପାଇଁ କି ଆଜି ଆବିର୍ଭାବ ହେଲେ? ଠିକ ସେଇ 11 ତାରିଖ କଣ ପାଇଁ କି ଆପଣ ଆଜି ଆସିଲେ ଆଉ ଏମିତି ଉନ୍ମତ୍ତ କାଣ୍ଡ ଘଟେଇବାକୁ ଚାହୁଁଥିଲେ? କଣ ଆପଣଙ୍କର ଉଦ୍ଦେଶ୍ୟ? କଣ ଆପଣ ଚାହୁଁଥିଲେ? ଏଇ ଯୋଉ ବାରିପଡା ସୁପ୍ରିମକୋର୍ଟ ଅର୍ଡର ଦେଇଛି ପରକ୍ରିୟା ପ୍ରୀତି ପାଇଁ, ଏ ଯୋଉ ବିନାଶ କରିବା ପାଇଁ, ନିପାତ କରିବା ପାଇଁ ମୁଁ ଆସିଛି। ଏମିତି ଯଦି ସବୁଦିନ ଚାଲେ, ସବୁଦିନ ହୁଏ, ତାହେଲେ ପୃଥିବୀ ଆଉ ରହିବ ନା ଟୋଟାଲ ନଷ୍ଟ ହେଇଯିବ? କାହାକୁ ମୁଁ ଛାଡ଼ିବି, ସମସ୍ତଙ୍କୁ ବିନାଶ କରିବି। କାହାକୁ ଛାଡ଼ିବିନି, କାହାକୁ ବି ନୁହଁ। ତାହେଲେ ଏଇଠି ତିତିଲି ମ୍ୟାଡାମ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛି ପରକ୍ରିୟା ପ୍ରୀତି, ତାହାରି ଉପରେ କ୍ଷୁବ୍ଧ ହେଇ, ତାହାରି ଉପରେ କୋପ ହେଇ ସେ ଆଜି ଆସିଛନ୍ତି ଏଇ ଯୋଉ ସ୍ୱାମୀ ସ୍ତ୍ରୀ ମାନଙ୍କୁ ବିନାଶ କରିବା ପାଇଁ, ଯୋଉମାନେ ଏଇ ପରକ୍ରିୟା ପ୍ରୀତିରେ ନିଜକୁ ଲିପ୍ତ ରହିବା ପାଇଁ ବା ଖୋଲା ଗୋଟେ ପାଇଲେ ସୁଯୋଗ, ସେମାନଙ୍କୁ ନିପାତ କରିବା ପାଇଁ କି ତିତିଲି ମ୍ୟାଡାମଙ୍କର ଏ ଆବିର୍ଭାବ ଏ ନା ସେ ଆଉ କଣ କହିବାକୁ ଚାହୁଁଛନ୍ତି? ନାଇଁ, ମୁଁ ଏହାକୁ କହିବାକୁ ଚାହୁଁଛି, ୟାକୁ ସୁଧୁରି ଯାଆନ୍ତୁ, ନଚେତ୍ ମୁଁ ଫିର ଆସିବି। ଫିର ଆର ବର୍ଷ ଏଇ ଟାଇମରେ, ଏଇ ଦିନରେ ଆସିବି ସମସ୍ତଙ୍କୁ ନିପାତ କରିବା ପାଇଁ। କାହାକୁ ମୁଁ ଛାଡ଼ିବିନି। ଇଏ ମୋର ଶପଥ ରହିଲା, ଶପଥ, କାହାକୁ ବି ନୁହଁ। ଧନ୍ୟବାଦ, ଧନ୍ୟବାଦ।